ଆଶା ହରେଇ ଦେଲେଣି ତାଙ୍କୁ ନେଇ? ହଁ ହଁ, ସେମିତି ବିଶ୍ୱାସ କରିପାରୁନା? ନା ନା, ସେ କୋଉ ଜାଗାରେ ବି ବିଶ୍ୱାସ ରହିବନି, ସେଠି କ'ଣ ଅନ୍ୟ କୌଣସି ପୁଅ ପାଖରେ ବି ରହିବନି। ମୋର ମାନେ କହିବାକୁ ଗଲେ ମୋର ମେଣ୍ଟାଲି ମୁଁ ହାରାସ ହେଇସାରିଲିଣି। ମୁଁ କୌଣସି ରିଲେସନ୍ କି ମ୍ୟାରେଜ୍ ମୁଁ କରିବି କି ନାହିଁ ମୋର ଠିକ୍ ନାହିଁ, କିନ୍ତୁ ମୋର ଗୋଟେ ଜିନିଷ ମୋତେ ମୋର ଲାଇଫ ସେ ବର୍ବାଦ କରିଛି, ତାକୁ ଦଣ୍ଡ ମିଳୁ ବାସ। ଗୋଟେ ସରକାରୀ ବିଧାୟକ ଯୁବ ବିଧାୟକ ତାରେ ଆପଣ ଅଭିଯୋଗ ଆଣୁଛନ୍ତି, ଆପଣ ଭାବୁଛନ୍ତି ସରକାର ପୋଲିସ ପ୍ରଶାସନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ, ଆପଣଙ୍କ କଥା ଶୁଣାଯିବ ଏବଂ ଦୋଷୀ ଦଣ୍ଡ ପାଇବ ଆଶା ରଖୁଛନ୍ତି? ଆପଣଙ୍କୁ ତ ଆପଣ ନିଜେ ତ କହୁଛନ୍ତି 10 ମାସ ଲାଗିଗଲା ଗୋଟେ କେସ୍ ରେଜିଷ୍ଟର କରିବା ପାଇଁ। ନାରୀକୁ ସମ୍ମାନ ତ ଦେଉଛନ୍ତି ସିଏମ୍, ତ ଏ ନାରୀକୁ କେତେ ଦୂର ସମ୍ମାନ ଦେବେ ଏଇଟା ମୁଁ ଏବେ ଦେଖିବି। ଯେ ସୋମାଲିକା ଦାସଙ୍କର ଆଗକୁ ପଦକ୍ଷେପ କ'ଣ ରହିବ? ଯଦି ପୋଲିସ କେବଳ ଏଫଆଇଆର ରେଜିଷ୍ଟର କରିକି ଚୁପଚାପ ବସିବ, ଆପଣଙ୍କ କଥା କୌଣସି କଥା ଶୁଣା ନଯିବ, ତାହେଲେ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ? କ'ଣ ଚାହିଁବେ? ଯେମିତି କୋର୍ଟର ଦ୍ୱାରସ୍ଥ ହେଇଥିଲି ସେମିତି ହେବି। ଥରୁଟିଏ ଯାଇ ଦଳର ମୁଖିଆଙ୍କୁ କେବେ ଭେଟିବେ? ପୋଲିସ ମୁଖିଆଙ୍କୁ କେବେ ଭେଟିବେ ଯେ ପୋଲିସ ଆପଣଙ୍କ ସହିତ ଯେଉଁ ଅବିଚାର କରିଛି, ଦଳର ବିଧାୟକ ଯେଉଁ ସହିତ ଆପଣଙ୍କ ସହିତ ଆପଣଙ୍କ ଜୀବନ ସହିତ ଯେଉଁଭଳି ଭାବରେ ଖେଳ ଖେଳିଛନ୍ତି, ୟା ବିରୋଧରେ କାହାକୁ ଯାଇକି ଅଭିଯୋଗ କରିବେ? କ'ଣ ଜଣାଇବା ପାଇଁ ଚାହିଁବେ? ପ୍ରଥମେ ତ ମୁଁ ପୋଲିସକୁ ହିଁ ଜଣାଇବି, ଯଦି ନ ଜଣାଉଛନ୍ତି ତାପରେ କୋର୍ଟର ଦ୍ୱାରସ୍ଥ ହେବି। ୟା ସବୁ ଭିତରେ ବିଧାୟକ ଗୋଟିଏ ପ୍ରତିକ୍ରିୟା ରଖିଥିଲେ ମନେ ଅଛି ଆପଣଙ୍କର, ଯେ ମୁଁ କାହାକୁ ଠକିନି ଏବଂ ମୁଁ ବିବାହ କରିବା ପାଇଁ ପ୍ରସ୍ତୁତ ଅଛି, ୟା ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ୟା ଭିତରେ ସମୟର ବ୍ୟବଧାନ ବି ଢେର ଅଧିକା, ଯଦି ଆଗକୁ ପୁଣି ସେମିତି ଆପଣଙ୍କୁ ଚକ୍ରାନ୍ତ କରିବା ପାଇଁ ମାତ୍ର ଇଲେକ୍ସନ ନିର୍ବାଚନ ଆଉ ଗୋଟିଏ ମାତ୍ର ବର୍ଷେ, ଯେ ଏହା ଭିତରେ ସେ ଭାବୁଥାଇ ପାରନ୍ତି ଯେ ଏ ସମୟଟା ବିତିଗଲେ ମୋ ଉପରେ ଆଉ ରିସ୍କ ନାହିଁ? ସେମିତି ତ କ'ଣ ଚକ୍ରାନ୍ତ ତ ସେ କରିଥିଲେ, ତାଙ୍କ ମାଆଙ୍କୁ ନେଇକି ମିଛରେ ଆଡ଼ମିସନ କରିଥିଲେ କି ତାଙ୍କ ମାଆଙ୍କ ଦେହ ଖରାପ ଅଛି ଆଉ ମୁଁ ମ୍ୟାରେଜ୍ ପାଇଁ ଆସିପାରିବିନି, ସେ ଚକ୍ରାନ୍ତ କରିଥିଲେ ଥରେ, ଯେଉଁଟାକି ତାଙ୍କ ମାଉସୀ ନିଜେ ମୋତେ କଲ୍ କରିକିରି କହିଲେ କି ନାଇଁ ମାଆ ମିଛ କଥା, ଯେଉଁ ପୁଅ ମିଛ କହୁଛି, ମାଆ ଯାହା ଯାହା କହିଥିଲେ ସେ ରେକର୍ଡ଼ିଂ ବି ମୋ ପାଖରେ ଏବେ ବି ଆଭେଲେବୁଲ୍ ଅଛି। ଆଉ ଚକ୍ରାନ୍ତ କ'ଣ କରିବେ? ବିଧାୟକ ବିଜୟ ଶଙ୍କରଙ୍କୁ ଛାଡ଼ିଦେଲେ ପରିବାରର ଅନ୍ୟ କୌଣସି ଲୋକଙ୍କ ନାଁରେ ଆପଣଙ୍କର ଅଭିଯୋଗ ଅଛି? ତାଙ୍କର ଦାଦାଙ୍କ ଫ୍ୟାମିଲି ସମସ୍ତେ, ତାଙ୍କ ମାଆଙ୍କୁ ଛାଡ଼ିଦେଲେ ବାକି ସମସ୍ତେ, ତାଙ୍କ ମାମୁଁ ମାଇଁ ଭଲ ଅଛନ୍ତି, ତାଙ୍କ ମାଆ ଭଲ ଅଛନ୍ତି, କିନ୍ତୁ ବାକି ଆଉ କେହି ବି ଭଲ ନୁହନ୍ତି। ତାହେଲେ ଭାବୁଛନ୍ତି ଆପଣ ଏମାନେ ତାଙ୍କୁ ପ୍ରରୋଚିତ କରାଉଛନ୍ତି ଯେ ପିଛା ଛଡ଼ାଇବା ପାଇଁ? ହଁ, ଇଚ୍ଛା ଆଉ ମୋର ବି ତ ଇଚ୍ଛା ନାହିଁ, ମୁଁ ସେ ପିଲା ପାଖରେ ରହିପାରିବିନି, ବାସ୍ ମୁଁ ଚାହୁଁଛି ଦୋଷୀ ଦଣ୍ଡ ପାଉ। ଯେ ଅନ୍ୟ ଯେଉଁ ଯୁବତୀଙ୍କ କଥା ଆପଣ କହୁଛନ୍ତି, ସେମାନେ କାହିଁକି ସାମ୍ନାକୁ ଆସୁନାହାନ୍ତି? ସୋମାଲିକା ଦାସଙ୍କ ଭଳି କାହିଁକି ମୁହଁ ଖୋଲୁନାହାନ୍ତି ଯେ ବିଧାୟକ ତାଙ୍କ ସହିତ ବି ପ୍ରେମ ପ୍ରତିଶ୍ରୁତି ନାଁରେ ପ୍ରତାରଣା କରିଛନ୍ତି? ସେମାନେ ଆସିବେ, ସେମାନେ ଯେତେବେଳେ ମୋର କୋର୍ଟରେ କେସ୍ ଚାଲିବ ସେମାନେ ବି ଆଗକୁ ଆସିବେ, ମୋତେ ସେମାନେ କହିଛନ୍ତି, ଯେହେତୁ ସେମାନେ ଫ୍ୟାମିଲିରେ ରହିଗଲେଣି, ତାଙ୍କର ବି ସୋସାଇଟି ଅଛି, ତ ସେ ଶେଷ ଲାଗି ଟିକେ ଚୁପ୍ ରହୁଛନ୍ତି, କିନ୍ତୁ ସମୟ ଆସିଲେ ସେମାନେ ବି ଆଗକୁ ଆସିବେ। ଏମିତି କେତେ ସଂଖ୍ୟା ଅଛି, କେତେ ମହିଳା ଯୁବତୀଙ୍କ ସହିତ ଏମିତି ସେ ସମ୍ପର୍କ ରଖିଥାଇ ପାରନ୍ତି, ଆପଣ ହିସାବ କେତେ ପାଇଛନ୍ତି? ହିସାବ ତ ମୁଁ 8-9 ଜଣଙ୍କର ପାଇସାରିଛି, ଆଉ କିଏ ଥିବେ ମୁଁ କହିପାରିବିନି।